ସଜ ଫୁଲଟି ମଧ୍ୟ ଝଡ଼ି ଯାଉଛି। ଅତିରିକ୍ତ ଦୁର୍ଭାବନା, ମଣିଷର ଅତ୍ୟନ୍ତିକ ଦୁଶ୍ଚିନ୍ତା, ପାରିବାରିକ ଶାନ୍ତି, ସାମାଜିକ ନିରାପତ୍ତାର ଓ ନିର୍ଭରତାର ଅଭାବ, ଅନିଶ୍ଚିତ ଭବିଷ୍ୟତ ଇତ୍ୟାଦି ମନୁଷ୍ୟର ସ୍ନାୟୁତନ୍ତୁ ଉପରେ ଅତ୍ୟନ୍ତ କ୍ଷତିକର ପ୍ରଭାବ ବିସ୍ତାର କରେ ଏବଂ ବିପାକ କ୍ରିୟାର ସ୍ୱାଭାବିକ ଗତି ପ୍ରକୃତିକୁ ବିଶେଷ ଭାବରେ ବ୍ୟାହତ କରେ। ଅନିୟମିତ ପାନହାର, ଅତିରିକ୍ତ ପରିଶ୍ରମ ଅଥବା ଶ୍ରମହୀନ ଅଳସ ଜୀବନଯାପନ, ଅତିରିକ୍ତ ଭ୍ରମଣ, ପୁଷ୍ଟିକର ଖାଦ୍ୟ ଛାଡ଼ି ମୁଖରୋଚକ ଖାଦ୍ୟ ଆଡ଼କୁ ଅଧିକ ନଜର ଦେବା, ଧୂମ୍ରପାନ କରିବା, ମଦ୍ୟପାନ କରିବା, ସ୍ନାନ ନ କରିବା, ଯଥେଷ୍ଟ ପାଣି ନ ପିଇବା ଏବଂ ବିଷାକ୍ତ ବାୟୁମଣ୍ଡଳରେ ସମୟ ବିତାଇବା ଇତ୍ୟାଦି ଅକାଳ ମୃତ୍ୟୁର କାରଣ ହୋଇଛି। ବର୍ତ୍ତମାନ ଏହି ଗତିପଥରେ ଯୁବପିଢ଼ି ମାନେ ବେଶୀ ଆଗୁଆ ହେଲେଣି ମଧ୍ୟ ଆଧୁନିକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ଦୀର୍ଘ ଜୀବନର ରହସ୍ୟ ନେଇ